नमस्कार प्राइम डिबेट को स्वागत करुछी अविनाश। गोटे पटे आईन रो फास अन्य पटे राजनीति रो जनता बसैछि बिजु जनता दल। ए पूरा गोलक धंधा भितरे फसी जाइछंती बीजेपी मुखपात्र गोलक महापात्र कथा इति पई कहुछु जे लक्ष्मी दत्त प्रधान हत्या मामला रे दुई मुख्य अभियुक्त गिरफ हेबा परे एवं परवर्ती समय रे जो बयान दैछंती ताकु नै राज्य राजनीति सरगरम अछि एवं भारतीय जनता पार्टी तुहा को तुहा सामाजिक सम्मेलन करिछि एवं निज विरोध रे आसीथिबा समस्त कथा को काटिछि एवं विजु जनता दल को टार्गेट करिछि एवं आशीष सिंह गंजाम रो जे एसपी रहिछंती तांको मध्य टार्गेट करिछि एवं गोलक महापात्र मुह खोलिला परे कहिछंती जे तांको विरोध रे होइथिबा सब घटना होछि षड़यंत्र एवं एथिपई रीतिमत चक्रांत होइछि तांको फसेबा पई एवं सब तदंतर सामना करिबा पई से चक्रव्यूह भितर थाइकि भी आह्वान दैछंती जे से सब तदंतर सामना पई प्रस्तुत एवं कथा कहिछंती जे कॉल डिटेल्स को फेक करा जायछि ए कथा मध्य सामना को आसीछि भारतीय जनता पार्टी ए अभिजोग मध्य करिछि एवं एहार तदंत सीबीआई द्वारा करा जाउ ए दाबी मध्य रखा जायछि अनेक समय रे एवं कथा होउछि जे जाल डीटीआर नै साइबर थाना रे मध्य ए संपर्क रे अभिजोग हबो ए कथा मध्य कहिछि एवं डीजीपी को भेटिबे राज्यपाल को भेटिबे ए कथा भारतीय जनता पार्टी कहिछि। अन्य पटरे बिजु जनता दल मध्य प्रश्न उठाइछि जदि तदंत पई प्रस्तुत ताहाले गणमाध्यम रे काहे कि पळाप करछ ए प्रश्न चोर मुह टाण निया नथिले धुआं बाहर ने एक कथा मध्य विजु जनता दल सामाजिक सम्मेलन में कहते प्रताप देव एवं गंजाम एसपी को कहीं कि टार्गेट करुछी भारतीय जनता पार्टी एक कहा एवं उत्तराखंड गेस्ट हाउस रे अभियुक्त रहिबा कथा को अस्वीकार कर पार कि भारतीय जनता पार्टी तमाम कथा रही षड़यंत्र कथा जो आसूरी तेणु आम वितर्क विषय वस्तु रखीचु षड़यंत्र क्वेश्चन मार्क ये प्रकृत में षड़यंत्र तमाम प्रसंग को नहीं रही आज वितर्क तबे वितर्क को जीवा ता पूर्वर गुरुत्वपूर्ण प्रश्न सामना को आसुची राजनीति पई खोराक पाल्टी कि राजनेता अपराधी प्रसंग एक कथा सामना को आसुची किए का विरोध में करुच्च षड़यंत्र एटी षड़यंत्र होउची कि एवं किए का विरोध में करुच्ची गंजाम एसपी को मध्य टार्गेट करिछि भारतीय जनता पार्टी पुलिस उपरे अजथा दोष लदुची कि बीजेपी वर्तमान समय जेहेतु से बैकफुट रे अछि एवं नेता वर्तमान आसी प्रश्न घेर को तदंत घेर को तो वर्तमान समय से पुलिस उपरे अजथा दोष लदुचंती कि एक कथा सामना को आसुची गोलकंक संप्रुक्ति अभियोग परे कौन कहुची आईन एक कथा मध्य आईनजीवी आम सहित अच्छा से कहे एवं बीजेपी को घेरिबा पई बीजेडी को वर्तमान बड़ प्रसंग मिल जाइछि कि काहे कि ना अनेक दिन धरी एवं प्राय पाखापाखि वर्षे धरी विजु जनता दल को सबबेले टार्गेट करि आसीछि भारतीय जनता पार्टी एक कथा मध्य सामना को आसुछि गोलकंक विरोध रे अभियोग मलिन करिबो कि बीजेपी रो इमेज को एवं वर्तमान समय रे छवि सुधारिया पई चेष्टा करथुला जो भारतीय जनता पार्टी ताकु मलिन करिबो के तमाम प्रसंग को नै आज वितर्क अछि वितर्क पई आंसर त अछंती सुक्त बन महंती अछंती वरिष्ठ आईनजीवी आम सहित मैडम सुलोचना दास अछंती बीजेडी मुखपात्र एवं किस समय परे जोग देबे समीर महांती बीजेपी उपसभापति प्रथमे सुक्त महांती को निकट को आसिया को चाहिबे सुक्त महांती कौन देखुछंती दुई अभियुक्त गिरफ हेले एवं ता परे बयान जो दिले ताहा अत्यंत भावरे भारतीय जनता पार्टी मुखपात्र को ना नेइछंती एवं वर्तमान समय राजनीतिक बयानबाजी चली किंतु कौन देखुछंती जेतबेले ना निया जाइछि अभियुक्त माने ना नेइछंती आईन रो दिग कौन रहुछि वर्तमान समय सुक्त महांती वर्तमान ए जो परिप्रेक्षी रे वर्तमान तदंत चली जो पॉलिटिकल पर्सन को ना नहीं बोले आप कहते नाटा किए नहीं अभियुक्त नहीं बोले इन्वेस्टिगेशन रिवील कर सो वर्तमान प्राइम फेसिया इन्वेस्टिगेशन रिवील करमको सेल्टर दे किए मैंने डायरेक्टली इनडायरेक्टली आमको हेल्प कर वर्तमान इन्वेस्टिगेशन इनिशियल स्टेज गोटे सेंसिटिव मर्डर केस एक्यूज जुडिशियल कस्टोडी आसी ना पुलिस कस्टोडी अच्छी पुलिस कस्टोडी थी सी गोटे कन्फेस कर रिगार्डिंग ए स्टेटमेंट एक्जाक्टली जोटा स्टेटमेंट इज नॉट एक्सेप्टेबल इन द आई ऑफ द लॉ दैट इज अंडर द एविडेंस एक्ट जेपर्त स्टेटमेंटा 164 रेकर्ड न होती बिफोर द मजिस्ट्रेट ता स्टेटमेंट रेकर्ड एक्सेप्टेबल हम ना ये प्रथम कथा अच्छा द्वितीय कथा है जदि भी स्टेटमेंटा आसी कौन सी पॉलिटिकल लोक गोटे पार्टी पॉलिटिकल पर्सन्स विरुद्ध आसी जितेबाला इन्वेस्टिगेशन एजेन्सी जा सारा जे तार स्टेटमेंट आसी गोटे क्वेश्चन आम करवा टिल जितेबाला से आसी आरेस्ट गीतर आसला तार जदि भरसन्स आसला जे नाई वन पर्सन इज इनवल्व तार स्टेटमेंटा वन सेक्शन 164 बिफोर द मजिस्ट्रेट है ना अच्छा सी बर्तमान
କହିଲାଣି କି ଯେ ଏକ୍ଜାକ୍ଟ ଭର୍ବାଟିଜିମ୍ ଏକ୍ଜାକ୍ଟ ଭର୍ବାଟିଜିମ୍ ଯେ କ'ଣ ସେ ଆମକୁ ଇନଭେଷ୍ଟିଗେସନ୍ରେ ଇଏ ଯେଉଁ ପଲିଟିକାଲ୍ ପର୍ସନ୍ସ କ'ଣ ସହଯୋଗ କରିଛନ୍ତି, କେଉଁ ଭଳିଆ ସହଯୋଗ କରିଛନ୍ତି, ତାଙ୍କ ଇନଭେଷ୍ଟିଗେସନ୍ ତାଙ୍କୁ ଇନଭେଷ୍ଟିଗେସନ୍ କରିଛନ୍ତି କି ନା ନାହିଁ, ତାଙ୍କୁ ପ୍ରୋଭୋକେସନ୍ କରିଛନ୍ତି ନା ନାହିଁ ସାର୍, ଯଦି ଯଦି ରେକର୍ଡ ହୁଏ ଯାହା କହୁଛନ୍ତି ବର୍ତ୍ତମାନ ଶୁଣନ୍ତୁ, ଗୋଟେ ସିଏ ଆପଣ ଗୋଟେ କହୁଛନ୍ତି ସିଏ ଗୋଟେ ପଲିଟିକାଲ୍ ପାର୍ଟିର ଲିଡର୍ ଆଣ୍ଡ ସିଏ ଦ ମାନେ ସିଏ କ'ଣ ଆପଣଙ୍କର ସେ ଜିଲ୍ଲାର ପ୍ରଭାରୀ ଅଛନ୍ତି, ସୋ ଇଟ୍ ଇଜ୍ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଇଣ୍ଟର୍ କନେକ୍ସନ୍ ରହୁଥିବ, କିନ୍ତୁ ତାଙ୍କର ଏଇ ଯେଉଁ କ୍ରାଇମ୍ରେ ରୋଲ୍ କ'ଣ? ସୋ ଏଇଟା ଇନଭେଷ୍ଟିଗେସନ୍ ଏଜେନ୍ସି ଏଷ୍ଟାବ୍ଲିଶ୍ କରିବ, ଇନଭେଷ୍ଟିଗେସନ୍ ଯଦି ଇନଭେଷ୍ଟିଗେସନ୍ କରିବ, କଥା ହେଉଛି ଯଦି ଏ ବୟାନ ରେକର୍ଡ ହୁଏ ଏବଂ ଅଭିଯୁକ୍ତଙ୍କର ମାଜିଷ୍ଟ୍ରେଟଙ୍କ ଆଗରେ, ତା ପରବର୍ତ୍ତୀ ସମ୍ଭାବ୍ୟ ଦିଗ କ'ଣ ଦେଖୁଛନ୍ତି? ବିପଦ ଅଛି କି ବୟାନଟା ରେକର୍ଡ ଯଦି ହେଇଛି 161 ହେଲା ପରେ ସେଇଟା ବର୍ତ୍ତମାନ 164 କାହିଁ କରିନାହାନ୍ତି? ଯଦି 164 ହେଲା ଆପଣ 164 କାହିଁ କରିନାହାନ୍ତି? ଯଦି ତାଙ୍କ ବିରୁଦ୍ଧରେ 164 ରେ ଏଭିଡେନ୍ସ ଏଷ୍ଟାବ୍ଲିଶ୍ ହେଲା କାହିଁକି କରିନାହାନ୍ତି ପୋଲିସ୍, ସେଇଟା କାହିଁ କରିନାହାନ୍ତି? ଦ୍ୟାଟ୍ ଇଜ୍ ଇନଭେଷ୍ଟିଗେସନ୍ ଏଜେନ୍ସିର ଲାକୁନା, ସିଏ କାହିଁ କରନ୍ତି? ଦ୍ୟାଟ୍ ଇଜ୍ ଏଷ୍ଟାବ୍ଲିଶ୍ ସିଏ କରିବେ, ସେ କ'ଣ ପାଇଁ କରିନାହାନ୍ତି? ତାଙ୍କର ଏଇଟା ତାଙ୍କର ଫଳ, ଯଦି ସେମାନେ ତାଙ୍କର 164 କରିବେ, ସେ 161 ରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି 164 ରେ ଯଦି ସେଇ ଷ୍ଟେଟମେଣ୍ଟକୁ ଠିକ୍ କରିବ, ତାହେଲେ ହୁଏତ ଆମେ ଆଶା କରିବା ତାପରେ ଇନଭେଷ୍ଟିଗେସନ୍ ଏଜେନ୍ସି ପ୍ରପର୍ ତା ଭର୍ସନ୍କୁ ନେଇକରି ଦ୍ୟାଟ୍ ଇଜ୍ 161 164 କୁ ଭର୍ସନ୍କୁ ନେଇ ଗୋଟେ ଇନଭେଷ୍ଟିଗେସନ୍ କରିବ, ମୁଖପାତ୍ରଙ୍କୁ ଡାକିବ ନା ଗିରଫ କରିବ, ଏମିତି କ'ଣ? ଆଜି ପର୍ଯ୍ୟନ୍ତ କାହିଁ ଡାକିନାହାନ୍ତି? ଆଚ୍ଛା, ଆପଣ କୁହନ୍ତୁ କାହିଁ ଇନଭେଷ୍ଟିଗେସନ୍ ଏଜେନ୍ସି ସାଇଲେଣ୍ଟ ଅଛି ଆଜି ପର୍ଯ୍ୟନ୍ତ ଡାକି ନାହିଁ? ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ତାଙ୍କର କଲ୍ ଡିଟେଲ୍ସ ଯଦି ଆସିଲାଣି, ଯଦି ତାଙ୍କର ଏକ୍ଜାକ୍ଟ ଭର୍ଜୁଆଟିଜିମ୍ ଆସିଲାଣି, କ'ଣ କଥା ତାଙ୍କର ହେଇ ବଗତ ହେଇଥିଲା, ତାହେଲେ ସେ ଆଜି ପର୍ଯ୍ୟନ୍ତ ଡାକି ନାହିଁ? ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯଦି ଡାକନ୍ତି ଇନଭେଷ୍ଟିଗେସନ୍ ଏଜେନ୍ସି ଉପରେ ଯେ କାହିଁକି ବର୍ତ୍ତମାନ ସମୟରେ ଡାକି ନାହିଁ ଇନଭେଷ୍ଟିଗେସନ୍ ଏଜେନ୍ସି ଉପରେ ପ୍ରଶ୍ନ ଅଛି? ଓକେ, ଆସିବି ଶ୍ରୀ ମହାନ୍ତିଙ୍କ ରିକର୍ଡକୁ ଆସିବି ଶ୍ରୀ ମହାନ୍ତି, ସ୍ୱାଗତ। କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ବ୍ୟସ୍ତ ବିବ୍ରତ କି, କାହିଁକି ନା ଲଗାତାର ଗୋଟିଏ ପରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରୁଛି, ବ୍ୟସ୍ତ ବିବ୍ରତ ଜଣାପଡ଼ୁଛି କି, କାହିଁକି ନା ଆଇନ ତା ବାଟରେ ଯାଉଥିବେ, ଏତେ ତର୍ବର ହୋଇପଡ଼ୁଛି କି, ବେଶୀ ତର୍ବର ହେଉଛି କି ଭାରତୀୟ ଜନତା ପାର୍ଟି? ଭାରତୀୟ ଜନତା ପାର୍ଟି ବିଲକୁଲ ତର୍ବର ନାହିଁ। ଯେହେତୁ ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁ ଦେଶ ଆଇନ କାନୁନରେ ଚାଲିବା କଥା ତାହା ଚାଲୁନାହିଁ, ଯେଉଁଠି ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି, ଯେଉଁଠି ଯିଏ ବାଡ଼ କ୍ଷେତ ଜଗିବା କଥା ସେ ବାଡ଼ ବର୍ତ୍ତମାନ କ୍ଷେତ ଖାଉଛି। ଏମିତି କହିବେ ଗଣତନ୍ତ୍ର ପ୍ରତି ବିପଦ, ଜଣେ ଅଭିଯୁକ୍ତ କହୁଛି ଆପଣଙ୍କ ଦଳର ନେତାଙ୍କ ନାଁ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ କଲ୍ ଡିଟେଲ୍ସ ଦେଖୁଛି। ଆପଣ ସେ କଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ସେ କଥାର ପ୍ରଶ୍ନବାଚୀ ଆଜି ସୃଷ୍ଟି ହୋଇଛି, ଅଭିଯୁକ୍ତ କ'ଣ କହୁଛି ତାହା କୋର୍ଟରେ କହିଲେ ସେ ବିଷୟ ଏଠି ବନବାବୁ ବସିଛନ୍ତି, ସେ ତ ନିଶ୍ଚିତ ରୂପେ ଲିଗାଲ ଆସ୍ପେକ୍ଟ କହିବେ, କିନ୍ତୁ ମୋର ରାଜନୈତିକ କଥାଟି ହେଉଛି ସିଏ ଯିଏ ଅଛନ୍ତି, ଯିଏ ଏ କଥାକୁ ଲିଡ୍ କରୁଛନ୍ତି, ଯିଏ ପ୍ରେସ୍ କନ୍ଫରେନ୍ସ କରୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରି ଯିଏ ବିଜେପିର ସମ୍ପୃକ୍ତି ଅଛି କହିଛନ୍ତି, ତାର ଜଣେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଯିଏ କ୍ୟାବିନେଟର ମନ୍ତ୍ରୀ, ସିଏ ଇନ୍ସିଡେଣ୍ଟ ଘଟିବାର 15 ମିନିଟ୍ ପରେ ସାମ୍ବାଦିକମାନଙ୍କୁ କହୁଛନ୍ତି ଯେ ବିଜେପି ଏଥିରେ ସମ୍ପୃକ୍ତ ଅଛି। ତ ସେଠି ଯିଏ ଏସ୍ପି ଗଞ୍ଜାମ ସିଏ ସୂର୍ଯ୍ୟପତ୍ର ମନ୍ତ୍ରୀଙ୍କୁ ପଚାରିବା ଦରକାର ଯେ କା ତମ ପାଖରେ କ'ଣ ଏଭିଡେନ୍ସ ଅଛି। ଆଚ୍ଛା, ଇଏ ରାଜନୀତିକରଣ ଏଇ ଗନ୍ଧ ମାରି ହେଇଛି ଯେ ପ୍ରଥମେ ଏଠି ଜଣେ ରାଜନେତାଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଲା ପରେ ଆପଣ ରାଜନୀତି କରୁଛନ୍ତି। କଥା ହେଉଛି ମନ୍ତ୍ରୀ ସୂର୍ଯ୍ୟପତ୍ର ଯେତେବେଳେ କହିଲେ ଏ କଥାଟି ଯେ ବିଜେପିର ସମ୍ପୃକ୍ତି ଅଛି, ତ ଏସ୍ପିଙ୍କର କଥାକୁ ଆପଣ ସ୍ୱୀକାର କରିବେ କି ଯେ ସେମାନଙ୍କୁ ଫୋନ୍ କରିଥିଲେ, ଗୋଲକ ମହାପାତ୍ରଙ୍କୁ ସେମାନେ ଫୋନ୍ କରିଥିଲେ ଏବଂ ଗେଷ୍ଟ ହାଉସ୍ରେ ସେମାନେ ରହିଥିଲେ ଉତ୍ତରାଖଣ୍ଡରେ, ଏ କଥାକୁ ଆପଣ ଅସ୍ୱୀକାର କରିବେ କି? ବିଲକୁଲ ଅସ୍ୱୀକାର କରୁନୁ, ଅସ୍ୱୀକାର କରୁନୁ, ନେତା ଜାଣିଥିଲେ ଅସ୍ୱୀକାର କରିବାର ନାହିଁ। ନାଇଁ, କଥା ହେଉଛି ଜଣେ କାର୍ଯ୍ୟକର୍ତ୍ତା ସେ ବିଜେପିରେ ସିଏ ଜଣେ ଏମ୍ଏଲ୍ଏ ପ୍ରାର୍ଥୀ ଥିଲେ କମ୍ୟୁନିଷ୍ଟ ପାର୍ଟିର, ସିଏ ତାଙ୍କର ଆମ ସହିତ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛନ୍ତି, ଜିଲ୍ଲାର ସମ୍ପାଦକ ଅଭିଯୁକ୍ତଙ୍କ ନାଁ ଆସିବା ପରେ ତ କିଭଳି ଭାବରେ ଜଣକୁ ଫୋନ୍ କରାଯିବ ଏବଂ ସେତି ଦିଗରେ କିଛି ଅଛି କି ପୋଲିସକୁ କହିବା ଦରକାର ଜଣକୁ ଖୋଜୁଛି? କିଏ କହିଲା ଆପଣଙ୍କୁ ସିଏ କଥା ହେଇଥିଲେ ବୋଲି? କିଏ କହିଲା? କଲ୍ ଡିଟେଲ୍ସ ଯାହା କହୁଛି ନା, କିଏ ଡିଟେଲ୍ସ କିଏ ଦେଇଥିଲା? ଡିଟେଲ୍ସ ଗଣମାଧ୍ୟମକୁ ଆସିଛି? କୋଉଠୁ ଆସିଲା? ଆମେ ତ ଆମେ କହୁଛୁ ସେ ଗଣମାଧ୍ୟମ ଯୋଉ କଥାଟି ମାନେ ପ୍ରଚାରିତ ହେଇଛି, ଏସ୍ପି ନିଜେ କୁହନ୍ତୁ ସିଏ ଦେଇଛନ୍ତି କି? ଆଚ୍ଛା, ପୋଲିସ ପ୍ରଶାସନ କହୁ ଯେ ସିଏ ଦେଇଛନ୍ତି ନା ନାହିଁ। ଗୋଟେ ଛୋଟିଆ କଥାଟେ କହିବି, ଓକେ, ଯୋଉ ଇନଭେଷ୍ଟିଗେସନ୍ ଏଜେନ୍ସି ଯୋଉ ଇନଭେଷ୍ଟିଗେସନ୍ କରେ, କେମିତି ଆପଣ ରାତି ରାତି ଗଣମାଧ୍ୟମ ସେଟା ଚାଲି ଆସୁଛି, ତାର
ଇନଭେଷ୍ଟିଗେସନର ଯେଉଁ ଟେଣ୍ଟର ଇନଭେଷ୍ଟିଗେସନ କଷ୍ଟୋଡିଆନ୍ ହେଉଛନ୍ତି ତାର ଆଇଓ ଅର ତାର ହାୟର ଅଥରିଟି ଏଇ ଯେଉଁ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଆଚ୍ଛା ସୋ ସିଏ ଯେତେ ସାଟିସ୍ଫାଏଡ୍ ହେଇନାହାନ୍ତି ତା ସାଟିସ୍ଫାଏଡ୍ ନହିଁ ଯଦି ସାଟିସ୍ଫାଏଡ୍ ହେଇଥିଲେ ଯେ ପଲିଟିକାଲ ଲୋକଙ୍କର ଇନଭଲ୍ଭ ଅଛି ସେ ତାକୁ ଡାକି ନୋଟିସ୍ କରିପାରିଥାନ୍ତେ ତାକୁ ଆଣିପାରିଥାନ୍ତେ ତାକୁ ପଛରି ପାରିଥାନ୍ତେ ସେ ପାଠ ନ କରିକି ଆପଣ ଗଣମାଧ୍ୟମ ଦେବାଟା ସିଏ ମଧ୍ୟ ତାଙ୍କର ଡ୍ୟୁଟିରେ ନେଗ୍ଲିଜେନ୍ସ କରୁଛନ୍ତି କିନ୍ତୁ ଏଇଟା ନୂଆ କଥା ନୁହେଁ ଆପଣ ଯେତେବେଳେ କଷ୍ଟଡି ଭିତରେ ଆକ୍ୟୁଜ୍ଡ ଅଛି ତାର ଭିଡିଓ ଭାଇରାଲ କେମିତି ହବ ସେଠି ଆପଣ କିଏ ଯାଇପାରିବ ସେଠିକି ଆଚ୍ଛା ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି ଏଇ ନ୍ୟାୟରେ ଭାରତୀୟ ଜନତା ପାର୍ଟି ଚାଲିଛି ମୁଁ ଆପଣଙ୍କୁ ଗୋଟେ କଥା କୁହେ ଆପଣ ପଚାରିଲେ ଗୋଟେ ଆଲିଗେସନ ହେଇଛି ସେ ବିଷୟରେ ସିଏ ମୁହଁ ଖୋଲିଲେନି ସିଏ ଅଲଗା କଥାକୁ ଆସିଲେ ମୋତେ ଟିକେ କହିବାକୁ ଦିଅନ୍ତୁ ପ୍ରଥମ କଥା ହଉଛି ସିଏ କହିଲେ ଯେ କଲ୍ ଡିଟେଲ୍ସ ଦେଇଛି କିଏ ଆପଣ ଜାଣିଛନ୍ତି ସେଦିନ ପ୍ରେସ୍ ମିଟ୍ର ଆପଣ ମଧ୍ୟ ସେ ଭିଜୁଆଲକୁ ଗଣମାଧ୍ୟମରେ ପ୍ରସାରିତ କରିଥିଲେ ସମସ୍ତେ ଗଣମାଧ୍ୟମରୁ ହିଁ ସେ କଲ୍ ଡିଟେଲ୍ ପାଇଛନ୍ତି ସିଏ ମଧ୍ୟ ପାଇଛନ୍ତି ଆମେ ମଧ୍ୟ ଦେଖିଛୁ ଅଲଗା ଲୋକ ମଧ୍ୟ ଦେଖିଛନ୍ତି ଓଡ଼ିଶାର ଜନସାଧାରଣ ମଧ୍ୟ ଦେଖିଛନ୍ତି ତେଣୁ ଗଣମାଧ୍ୟମ ହିଁ ଆନ୍ସର୍ ଦେଇପାରିବ ସେ କଲ୍ ଡିଟେଲ୍ ସେ କେଉଁଠୁ ପାଇଲେ ଆଉ ସେଦିନ ପ୍ରେସ୍ ମିଟ୍ରେ ଯେଉଁ ପଚରା ଯାଇଥିଲା ଏସ୍ପିଙ୍କୁ ଏଇ ଯେଉଁ ବିଷୟରେ ଗୋଲକ ବାବୁଙ୍କ ବିଷୟରେ ଯେଉଁ କଥା କୁହାଗଲା ସେଦିନ ମଧ୍ୟ ସେ କିଛି ଗୋଟେ ୱାର୍ଡ଼ ମଧ୍ୟ କହିନଥିଲେ ଆମେ ମୁଁ ଭାବୁଛି ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ହେଉଛି ଗୋଟେ ସେନ୍ସିଟିଭ୍ ଇସ୍ୟୁରେ ସେ ଇନଭେଷ୍ଟିଗେସନ୍କୁ ହେବାକୁ ଦିଆଯାଉ ଆଚ୍ଛା ସେ ଇନଭେଷ୍ଟିଗେସନ୍ରେ କ'ଣ ଅଛି ତାକୁ ଯଦି ମୁଁ ବାରମ୍ବାର ଏମିତି ପ୍ରେସ୍ ମିଟ୍ କରିକି ଆକୁ ତାକୁ ଦୋଷ ଦେବି ଆଉ ମୁଁ ମଧ୍ୟ ଭାବୁଛି ଭାରତୀୟ ଜନତା ପାର୍ଟି ହେଉଛି ପ୍ରଥମ ଦଳ ମୁଁ ଏତେ ବର୍ଷର ରାଜନୀତି ମାନେ ଯେଉଁ ସ୍ୱାଧୀନତା ପରେ ଏଇଭଳି ଭାବରେ ଗୋଟେ ଖାଲି ପ୍ରଶାସନିକ କଳ ଆଉ ପୋଲିସକୁ ହିଁ ଦୋଷ ଦେଇ ଚାଲିଛି ମୁଁ ଗୋଟେ କଥା କହୁଛି ଯଦି ଆପଣଙ୍କର ସେଥିରେ ସମ୍ପୃକ୍ତି ନାହିଁ ଯେଉଁ କଲ୍ ଡିଟେଲ୍ସ ଆସିଛି ଆପଣ ମଧ୍ୟ ସେ କଲ୍ ଡିଟେଲ୍ସ ପାଇପାରିବେ ଆପଣଙ୍କ ସରକାର ମଧ୍ୟ କେନ୍ଦ୍ରରେ ଅଛି ଏଇଠି ମଧ୍ୟ ନାଇଁ ତଦନ୍ତ କଲେ ଜଣାପଡ଼ିବ ବା ମୁଁ ଯଦି ଆପଣ ପାଉଛନ୍ତି ତାର ସଠିକ୍ କଲ୍ ଲିଷ୍ଟ ତାକୁ ମଧ୍ୟ ଦେଖେଇ ଦିଅନ୍ତୁ ଆଜି ପର୍ଯ୍ୟନ୍ତ କୋଉଠି ସେ ମନା କଲେଣି କି ଆମେ କଥା ହେଇନୁ ବୋଲିକି ଆଉ ଗୋଟେ କଥା କହିଲେ ମୁଁ ଦୁଇ ତିନୋଟି ପଏଣ୍ଟକୁ ଆସିବି ଗୋଟେ କଥା କହିଲେ ଯେ ସିଏ ହେଉଛନ୍ତି ପ୍ରଭାରୀ ତାଙ୍କ ସହିତ କଥା ହେବା ଗୋଟେ ରାଜନୈତିକ ଦଳର ଜଣେ ନେତାଙ୍କୁ କଥା ହେବା ଏଥିରେ କୌଣସି ଦୋଷ ନାହିଁ କଥା ହେଇପାରିବେ ସିଏ ତାଙ୍କ ସେ ଜିଲ୍ଲାର ପ୍ରଭାରୀ ଅଛନ୍ତି ସେ ଦୃଷ୍ଟିରୁ ମଧ୍ୟ କଥା ହେଇପାରିବେ କିନ୍ତୁ କଥା ଏଇ ସମୟରେ ହେଇଛନ୍ତି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସିଏ କାଲକାଟା ଯାଇଛନ୍ତି ଯାହା ଗଣମାଧ୍ୟମରେ ଆମେ ଶୁଣିଛୁ ସେଥିରେ ସେ ବାରମ୍ବାର କହୁଛନ୍ତି କାଲକାଟା ଗଲୁ କାଲକାଟା ଯିବାର ଛଅ ଦିନ ପରେ ସେ କଥା ହେଇଛନ୍ତି ଯେ କେଉଁଠି ରହିବେ ତାଙ୍କର ସେ କେମିତି ଯିବେ କ'ଣ କରିବେ ସେ ବ୍ୟବସ୍ଥା ବିଷୟରେ କଥା ହେଇଛନ୍ତି ଏ କଥା ଆପଣ କୁହନ୍ତୁ ସେତେବେଳକୁ ସାରା ଗଣମାଧ୍ୟମ ଦେଖେଇ ସାରିଲାଣି କହିସାରିଲାଣି ଯେ ତାଙ୍କ ନାଁରେ ମାନେ ଅଭିଯୋଗ ରହିଛି ତେଣୁ ଏଇଭଳି ଜଣେ ଲୋକ ସହିତ କଣ୍ଟାକ୍ଟରେ କେମିତି ସେ ରହିଲେ ତାଙ୍କୁ ଯେଉଁ ନେଇକି ଉତ୍ତରାଖଣ୍ଡରେ ରଖାଗଲା 204 ରୁମ୍ରେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ସେ ରୁମ୍ ଆପଣମାନେ ଜାଣିଛନ୍ତି ଷ୍ଟେଟ୍ ଗେଷ୍ଟ ହାଉସ୍ ବୁକ୍ କରିବାକୁ ହେଲେ କୌଣସି ଏମ୍ଏଲ୍ଏ କିମ୍ବା ଏମ୍ପି କିମ୍ବା ସରକାରୀ ବିଜୁ ଜନତା ଦଳ ଆକୁ ବିଲକୁଲ ତାହେଲେ ଆଇନ ମନ୍ତ୍ରୀ ହୋମ୍ ମିନିଷ୍ଟର କିମ୍ବା ଡିଜି ଆସୁନାହାନ୍ତି ଏ ସମ୍ପର୍କରେ ଯେତେବେଳେ ପୋଲିସ କୋଲେକି ପ୍ରଶ୍ନ ଉଠୁଛି ଏଠି ପୋଲିସ ତଦନ୍ତ କରୁଛି ତଦନ୍ତ ପ୍ରକ୍ରିୟା ଚାଲୁ ଆମେ ସମସ୍ତେ ତଦନ୍ତକୁ ଅପେକ୍ଷା କରୁଛନ୍ତି ଏତେ ଚିନ୍ତା କରିବାରେ ଏତେ କାନ୍ଦିବାରେ ଏତେ ପ୍ରେସ୍ ମିଟ୍ କରିବାରେ ଯେଉଁ ପ୍ରଶାସନିକ କଳକୁ ପୋଲିସକୁ ଏଇଭଳି ଗାଳି ଦେବାରେ କ'ଣ ଅଛି କିନ୍ତୁ କିନ୍ତୁ ବିଜୁ ଜନତା ଦଳ ଫାଇଦା ପାଇଁ ଏଥିରେ ଆସୁଛି କି ଯେ ଆଗକୁ ଯେ ଗଞ୍ଜା ହାଇସ୍କୁଲ କଥା ଗୋଟେ ସନ୍ଦେହ ହଉଛି ଆମେ ବି ଗଣମାଧ୍ୟମ ଦେଖିଲେ ସନ୍ଦେହ କରାହଉଛି ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କୁ ଏପର୍ଯ୍ୟନ୍ତ 164 ତାଙ୍କ ରେକର୍ଡ କଲେଣି କି ପୋଲିସ ତାଙ୍କୁ ଡାକିକି ଜେରା କଲେଣି କି ଯୋଉ କହିଲି ପାଖରେ ମନ୍ଦିରରେ କି ଅଛି କଥା ଏଠି ଏମିତି ହେଇଯାଉଛି କି ଯେତେବେଳେ ଷ୍ଟେଟ୍ ଏଜେନ୍ସି ଉପରେ ସେମାନେ ପ୍ରଶ୍ନ ଉଠାଉଛନ୍ତି ଆପଣ ସେଥିରେ ଆସୁଛନ୍ତି ଆପଣ ଯେତେବେଳେ ସିବିଆଇ ଉପରେ ପ୍ରଶ୍ନ ଉଠିଲେ ସେମାନେ ବି ଆସୁଛନ୍ତି ଶୁଣନ୍ତୁ ଆମେ ବିଜୁ ଜନତା ଦଳ ଗୋଟେ ପଲିଟିକାଲ ପାର୍ଟି ଆପଣ ସେ କଥା ମୁଁ ପଲିଟିକାଲ ପାର୍ଟିର ସ୍ପୋକ୍ସ ପର୍ସନ ହିସାବରେ ଆପଣଙ୍କୁ କହୁଛି ଆମେ କ'ଣ ପ୍ରେସ୍ ମିଟ୍ କଲୁ ତା ବିଷୟରେ ମୁଁ କହିବି ଆମର ରିଆକ୍ସନ ବା ଦଳର ଆଭିମୁଖ୍ୟ ବିଷୟରେ ମୁଁ କହିବି କିନ୍ତୁ ପୋଲିସ ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି ଡିଜି କାହିଁକି ଆସୁନାହାନ୍ତି କିମ୍ବା ହୋମ୍ ମିନିଷ୍ଟର କାହିଁକି ଆସୁନାହାନ୍ତି ଆଇନ ମନ୍ତ୍ରୀ କାହିଁକି ଆସୁନାହାନ୍ତି ଆମେ ଜଣେ ସାଧାରଣ ନାଗରିକ ହିସାବରେ ବି ଆପଣଙ୍କ ମନରେ ବି ସେ ପ୍ରଶ୍ନ ଆସିବ ମୋ ମନରେ ବି ସେ ପ୍ରଶ୍ନ ଆସୁଛି ଗଣମାଧ୍ୟମ ଗୋଟେ ଜିନିଷ ଦେଖେଇଲା ସେ ଯୋଉ ଯୋଉ ଷ୍ଟେଟମେଣ୍ଟ ଆସିଲା କିମ୍ବା ଯୋଉ କଲ୍ ଲିଷ୍ଟ ଆସିଲା
ତାକୁ ଯଦି ସତରେ ଆପଣ ମାନେ କଥା ହେଇନାହାନ୍ତି ତାକୁ କାଉଣ୍ଟର କରିକି ପ୍ରଶାସନିକ କଳକୁ ପୋଲିସକୁ ଯେଉଁଭଳି ଭାବରେ ଆକ୍ଷେପ କରାଯାଉଛି ଯେଉଁଭଳି ଭାବରେ ବିବ୍ରତ ହେଇକି ବାରମ୍ବାର ପ୍ରେସ୍ ମିଟ୍ କରାଯାଉଛି ସେଇଠୁ କଥା ହଉଛି ଜଣେ ମୁଖ୍ୟ ଅଭିଯୁକ୍ତ ଘୋଷଣା ହେଇସାରିଛି ଏବଂ ତା ସହିତ ଯୋଗାଯୋଗ କରିବା ଏବଂ କଥା ହଉଛି ସେମାନେ ବି ମନା କରୁନାହାନ୍ତି ଯେ ଆମେ କଥା ହେଇନୁ ବୋଲି ତାଙ୍କ ସହିତ କଥା ହେଇଛୁ ବୋଲି କହୁଛନ୍ତି ତ ଏଇଠି ଆଇନଗତ ଦିଗ କ'ଣ ରହିଛି ଜଣେ ମୁଖ୍ୟ ଅଭିଯୁକ୍ତ ସହିତ ଜଣେ ଆପଣ ଗୋଟେ ଆମର ଫେଥ୍ ଟୁ ଦ ଲ ଆଣ୍ଡ ଜଷ୍ଟିସ୍ ଉପରେ ଗୋଟେ ଫେଥ୍ ରହିବାର ଅଛି ଏଇଟାକୁ ଆଗ ପ୍ରଥମ ନେବା କଥା ଯେତେବେଳେ ଆପଣ ଯେଉଁ କହିଲେ ଯେ ଏକ୍ଜାକ୍ଟ ସେ ଯେଉଁ ସିଡିଆର୍ରେ ଯେଉଁ ଡିସ୍କସନ୍ ହେଇଛି ସିଡିଆର୍ରେ ଯେଉଁ ଡିସ୍କସନ୍ ହେଇଛି ହୁଏତ ଦ୍ୟାଟ୍ ଏକ୍ଜାକ୍ଟ ଭର୍ବାଟିଜମ୍ ହାଜ୍ ବିନ୍ ରେକର୍ଡେଡ୍ ଯଦି ସେ ଭର୍ବାଟିଜମ୍ ହେଇଛି ତାଙ୍କର କନ୍ଭରସେସନ୍ ଯାହା ହେଇଛନ୍ତି ଯଦି ସେ ଉତ୍ସାହିତ କରିଥିବେ କିନ୍ତୁ କଲ୍ ଯାଇଛି ଏ କଥାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି କଲ୍ ପାର୍ଟ ଇଜ୍ ନଟ୍ ଭାଇଟାଲ୍ ଭାଇଟାଲ୍ ହେଉଛି ଆଙ୍କର ରୋଲ୍ ସେଥିରେ କ'ଣ ଅଛି ଇଏ ବିଫୋର୍ କ୍ରାଇମ୍ ଆଣ୍ଡ ଆଫ୍ଟର୍ କ୍ରାଇମ୍ ସୋ ଆଙ୍କର ଯଦି ରୋଲ୍ ଏଷ୍ଟାବ୍ଲିସ୍ ହେଉଥିବ ଇଏ ପ୍ରୋଭୋକେସନ୍ କରିଛନ୍ତି ସେଲ୍ଟର ଦେଇଛନ୍ତି କାରଣ ଯିଏ ଚୋର ଚୋରି କରିବ ସେ ଚୋର ଶୁଣନ୍ତୁ ସୋ ଯିଏ ଚୋର ଚୋରି କଲା ତା ପାଇଁ ଦଫା ଅଛି ଯିଏ ଚୋରିକି ପ୍ରଶ୍ରୟ ଦେବ ତା ପାଇଁ ଦଫା ଅଛି ଯିଏ ଚୋରକୁ ଜିନିଷ ଯୋଗାଇଥିବ ତା ପାଇଁ ବି ଦଫା ଅଛି ସୋ ଆଙ୍କର ରୋଲ୍ଟା କ'ଣ ଅଛି ବିଫୋର୍ କ୍ରାଇମ୍ ଅର୍ ଆଫ୍ଟର୍ କ୍ରାଇମ୍ ସୋ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଯୋଉ ଲାଇଟ୍ରେ ହେବା କଥା ସେ ଲାଇଟ୍ରେ ଇନ୍ଭେଷ୍ଟିଗେସନ୍ ହେଇନାହିଁ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଯୋଉ ସିଡିଆର୍ ଗୋଟେ କଥା ସିଡିଆର୍କୁ ନେଇକି ଆଜି ଦୁଇଟା ପାର୍ଟି ମଧ୍ୟରେ ଡିସ୍ପ୍ୟୁଟ୍ ଚାଲିଛି ଓକେ ସୋ ସେଇ ସିଡିଆର୍ଟାକୁ ଏସ୍ପି କହିଲେଣି କି ନାହିଁ ଯୋଉ ସିଡିଆର୍ଟା ମାର୍କେଟ୍ରେ ସର୍କୁଲେଟେଡ୍ ହେଇଛି ଯୋଉଟା ଗଣମାଧ୍ୟମକୁ ଯାଇଛି ଇଟ୍ ଇଜ୍ ଜେନ୍ୟୁନ୍ ଓକେ ଓକେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ଯେ କାହିଁକି ଏସ୍ପି କଥା କହୁନାହାନ୍ତି ଏବଂ ଡିଜି କାହିଁ ମଧ୍ୟ ମୁହଁ ଖୋଲୁନାହାନ୍ତି ଯେତେବେଳେ ଆସିଯିବ ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଆସୁଛି ଯିବି ସମୀର ମହାନ୍ତିଙ୍କ ନିକଟକୁ ଯିବି ସମୟଜୀଙ୍କ ଛୋଟ ବ୍ରେକ୍ର ବ୍ରେକ୍ ପରେ ପୁଣି ଥରେ ଫେରୁଛି ବିତର୍କକୁ ବ୍ରେକ୍ରେ ସ୍ୱାଗତ ସେ ସମୀର ମହାନ୍ତି କଥା ହେଉଛି ନିଆଁ ନଥିଲେ ଧୂଆଁ ବାହାରେ କି ପ୍ରକୃତରେ ଯେଉଁ ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସ୍ର କଥା ଆସୁଛି ରାଜ୍ୟ ଅତୀତ ଭବନରେ ରହୁଛନ୍ତି ଅଭିଯୁକ୍ତ ରହୁଛନ୍ତି ଏବଂ ସେମାନଙ୍କୁ ସହଯୋଗ କରାଯାଇଛି ବୋଲି ସେମାନେ ନିଜେ ମାନୁଛନ୍ତି ଏ କଥା କହୁଛନ୍ତି ପୋଲିସ ଆଗରେ କହୁଛନ୍ତି ଗଣମାଧ୍ୟମ ସାମ୍ନାରେ ମଧ୍ୟ ଏ କଥା ରଖିଛନ୍ତି ତ କ'ଣ ଦେଖୁଛନ୍ତି ଯେ ପ୍ରକୃତରେ ଏ ଘଟଣା ହେଇନି ଏ କଥା ହେଇନି ଦେଖନ୍ତୁ ଏ କଥାକୁ ଯଦି ପ୍ରଥମ ଦିନରୁ ଆମେ ତର୍ଜମା କରିବା ଇଏ ଗୋଟେ ବ୍ୟାପକ ଷଡ଼ଯନ୍ତ୍ର କରାଯାଇଛି ଗୋଟେ ରାଜନୈତିକ ଦଳକୁ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବା ଗଞ୍ଜାମ ଜିଲ୍ଲାରେ ଷଡ଼ଯନ୍ତ୍ର କରିଛନ୍ତି ଶାସକ ବିଜେଡି ଦଳ ଏବଂ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଆପଣ କହିବେ ଯେ ଏଜେନ୍ସି ଉପରେ କାହାର ଭରସା ରହିବନି ଆମେ ବର୍ତ୍ତମାନ ପ୍ରଶ୍ନବାଚୀ ଏଇଥିପାଇଁ ସୃଷ୍ଟି କରିଛୁ ଦେଖନ୍ତୁ ରାଜ୍ୟରେ ବହୁ ଭଲ ପ୍ରଶାସକ ଅଛନ୍ତି ପୋଲିସ ପ୍ରଶାସକଙ୍କ ଉପରେ ଏ ଥାନା ନାଁରେ 2,00,000 ଲୋକ ଘରେ ଶୋଉଛନ୍ତି ଏ ଆସ୍ଥା ବିଶ୍ୱାସ ଅଛି ବୋଲି ଇଏ ଗୋଟିଏ ସମାଜ ଦୃଷ୍ଟି ରହିଛି କିନ୍ତୁ ଗଞ୍ଜାମ ଏସ୍ପି ତ ଜଣେ ଭଲ ପ୍ରଶାସକ ଅପରେସନ କ୍ଲିନ୍ କ୍ରାଇମ୍ ରେ ସଫଳତା ପାଇଛନ୍ତି ସେ ବର୍ତ୍ତମାନ ଏଜେଣ୍ଟ ଭଳି ନାଇଁ ଅପରେସନ କ୍ଲିନ୍ କ୍ରାଇମ୍ କରୁଛନ୍ତି ସେ ଆପଣ ଜାଣିଛନ୍ତି ଯେ ଆଜି ନୁହେଁ ପଞ୍ଚାୟତ ନିର୍ବାଚନରେ ହିଜିଳି କାଟୁରେ ଶେରଗଡ଼ର ବୁଲୁ ପ୍ରଧାନଙ୍କୁ ମାଇଲା କିଏ ତା ଆକ୍ୟୁଜ୍ କୋଉଠି ଅଛି ଏ ଜବାବ ଦେବା ଉଚିତ ଏ ଏ କଥା ଏ କଥାରେ ଭାରତୀୟ ଜନତା ପାର୍ଟି ଡାଇଭର୍ଟ କରୁଛି କି ଇସୁ ଡାଇଭର୍ଟ କରୁଛି କି ଭାରତୀୟ ଜନତା ପାର୍ଟି ଇଏ ଆଜିର କଥା ନୁହେଁ ସେଠି ଅମିତ ଶାହଙ୍କ ପ୍ରୋଗ୍ରାମ ହେଲା ସେଠି ଅନେକ ଲୋକ ବିଜେପିରେ ଜଏନ୍ କଲେ ସେ ବିଜେଡି ଦଳର ହଉ କଂଗ୍ରେସ ଦଳର ହଉ ଏବଂ ପଞ୍ଚାୟତ ନିର୍ବାଚନରେ ଭୋଟର ବୃଦ୍ଧି ଘଟିଲା ଭାରତୀୟ ଜନତା ପାର୍ଟି ପ୍ରଶ୍ନ ସୃଷ୍ଟି କରୁଛି ଯିଏ ଗଞ୍ଜାମର ଦାୟିତ୍ୱରେ ଅଛନ୍ତି ସିଏ ଦେଖନ୍ତୁ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟର ଦାୟିତ୍ୱରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ସମୁଚାୟ ଗଞ୍ଜାମ ଜିଲ୍ଲାକୁ ତାଙ୍କୁ ପଠାଯାଇଛି କିନ୍ତୁ ସେ ତ ଅପରେସନ କ୍ଲିନ୍ କ୍ରାଇମ୍ ରେ ସଫଳ ହେଇଛନ୍ତି ଏ କଥା ତ ଆପଣ ମାନିବେ ଅନେକ ଏନକାଉଣ୍ଟର କରିଛନ୍ତି ଆପଣ ସେ କଥା ବି ମଧ୍ୟ କ'ଣ ସଫଳତା ପାଇଛନ୍ତି ଏଇଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସୂର୍ଯ୍ୟ ପାତ୍ରଙ୍କ ସହିତ
ଯୋଉ ଠେସା କାଳିଆ ଆଉ ଯୋଉ ଯୋଉ ପାଣିଗ୍ରାହୀ ଯିଏ ବର୍ତ୍ତମାନ ଦିଗ ପହଣ୍ଡି ଜେଲରେ ଅଛନ୍ତି, ଯୋଉ ତ ସେଥିରେ ଯୋଉ ଷଡ଼ଯନ୍ତ୍ରର ପ୍ରକ୍ରିୟା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଗୋଟେ ଅପମିଶ୍ରଣର ଯୋଉ ଅପବାଦ ବର୍ତ୍ତମାନ ସମୟରେ ଅନ୍ୟ ଦଳରୁ ଯେ 120ର ସ୍ୱପ୍ନ ଧୂଳିସାତ ହେଇଯିବ, ଧୂଳିସାତ ହବାର ନାହିଁ, ଲୋକ ମନସ୍ଥ କରିଛନ୍ତି, ଗଣତନ୍ତ୍ରରେ ବ୍ୟାଲଟ ହଉଛି, ତ ଭାରତୀୟ ଜନତା ପାର୍ଟି କେତେ ବିବ୍ରତ ସେ କଥା ଓଡ଼ିଶାବାସୀ ଜାଣିସାରିଲେଣି। ସେ ଯୋଉଭଳି ଭାବରେ ପ୍ରେସ୍ ମିଟ୍ ପରେ ପ୍ରେସ୍ ମିଟ୍ କରିଚାଲିଛନ୍ତି ଆଉ ବାଚାଳଙ୍କ ଭଳି ବକ୍ତବ୍ୟ ରଖୁଛନ୍ତି, ସେଇଠୁ ହିଁ ସ୍ପଷ୍ଟ ହଉଛି ତାଙ୍କର ଇନଭଲ୍ଭମେଣ୍ଟ। ଗୋଟେ କଥା କୁହନ୍ତୁ, ସେ କଣ କହିଲେ, ସେ କଣ କହିଲେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ କଣ କହନ୍ତି ନାଇଁ ଲୁଚିଛି ନା ଗୋଡ ଦିଟା ପର୍ଟିକୁଲାରଲି, ନାଇଁ ଆପଣ କହିଲେ ପର୍ଟିକୁଲାରଲି ଆପଣଙ୍କ ପ୍ରଶ୍ନର ସେ ଉତ୍ତର ଦେଲେ କି, ଯାହାକୁ ନେଇକି ଆଜି ଗଣମାଧ୍ୟମ ଚର୍ଚ୍ଚା କରାଯାଉଛି ସେ କଥା। ପ୍ରଥମ କଥା ହଉଛି ଏଇ ଯୋଉ କଲ୍ ଲିଷ୍ଟ ଆସିଛି ସେ କଥା ହେଇଛନ୍ତି କି ନାହିଁ, କଥା ହେଇଛନ୍ତି ବୋଲି କହୁଛନ୍ତି, ଡିଟିଆର ହଉଛି ମିଛ ବୋଲି କହୁଛନ୍ତି। ଶୁଣନ୍ତୁ, ସେ ପ୍ରଥମେ କଥା ହେଇଛନ୍ତି କି ନାହିଁ, ସେ କଥା କେବେ ହେଇଛନ୍ତି, ତାଙ୍କୁ ନେଇକି ଉତ୍ତରାଖଣ୍ଡରେ କିଏ ରଖିଛି, ଯେତେବେଳେ ତାଙ୍କ ନାଁ ଅଭିଯୁକ୍ତ ଭାବରେ ଡିକ୍ଲାର ହେଇସାରିଛି, ଗଣମାଧ୍ୟମ ଚର୍ଚ୍ଚା କରୁଛି, ପୋଲିସ ତାଙ୍କୁ ଖୋଜୁଛି, 6 ଦିନ ପରେ ସିଏ ତାଙ୍କ ସହିତ କଥା ହବା ଏବଂ ତାଙ୍କୁ ନେଇକି ଉତ୍ତରାଖଣ୍ଡରେ ରୁମ୍ ନମ୍ବର 204 ଷ୍ଟେଟ୍ ଗେଷ୍ଟ ହାଉସରେ ରଖିବା, ଏଇଠି କ'ଣ ସ୍ପଷ୍ଟ ହେଉଛି? ଏଠୁ ସ୍ପଷ୍ଟ ହେଉଛି ଭାରତୀୟ ଜନତା ପାର୍ଟିର ନେତାଙ୍କର ପୋଲିସ ଆଉ କିଛି ଦିଗ ଛାଡି ଯାଉଛି କି, ସେଠି ମାଙ୍କର ବନ୍ଧ ସେ ଯାହା ଜବାବ ଦେଇଥିଲେ। ଶୁଣନ୍ତୁ, ପୋଲିସ ଯାହା ମୁଁ ଯାହା ଫିଲ୍ କରୁଛି ଗୋଟେ ଲେଟ୍ ହେଇଛି କିଛି ଇନଭେଷ୍ଟିଗେସନରେ, ଯେହେତୁ ଗୋଟେ ଦୁଇଟା ଗୋଟେ ପଲିଟିକାଲ ପାର୍ଟିରେ ଗୋଟେ ପଲିଟିକାଲ ପର୍ସନ୍ ରିମାଣ୍ଡରେ ନେଇଛି 7 ଦିନରେ। ନା ନାଇଁ ରିମାଣ୍ଡ, ସେ ରିମାଣ୍ଡରେ କିଛି ନାହିଁ, ସେ ରିମାଣ୍ଡରେ ପୋଲିସ ଥିଲାବେଳେ ପୋଲିସ କଷ୍ଟଡି ସେ କ'ଣ କହିଲା, ଇଟ୍ ଇଜ୍ ନଟ୍ ଭାଇଟାଲ, ଭାଇଟାଲ ହେଉଛି ତ ପ୍ରଡ୍ୟୁସ୍ କରି 164 କରିବାର ଅଛି। ତାକୁ ଯଦି ବି ସେ ପଲିଟିକାଲ ପର୍ସନ୍ସଙ୍କ ନାଁ ନେଉଛି, ସେ ପଲିଟିକାଲ ପର୍ସନ୍ସକୁ ତାଙ୍କର ତାଙ୍କ ଆକ୍ୟୁଜ୍ର ବର୍ତ୍ତମାନ ଯେ ହୋଇଥିଲେ ଯେଉଁଠି ଜେନ୍ୟୁନ୍ ନା ନାହିଁ, ତାକୁ ନୋଟିସ୍ କରିବା ପାଇଁ ନୋଟିସ୍ କରିବେ, ନୋଟିସ୍ କରି ଏକ୍ଜାମିନ୍ କରିବେ, ସେ ଯେଉଁ ସିଡିଆର୍ ଯେଉଁ ହେଇଛି ସେ ସିଡିଆର୍ର ଯେଉଁ ଏକ୍ଜାକ୍ଟ ଭର୍ବାଟିଜ୍ କ'ଣ କଥା ହେଇଛନ୍ତି, ଯଦି ସତରେ ଯଦି ଏଇଟା ପ୍ରୁଫ୍ ହେଲା, ଯଦି ଆମର ଟେକ୍ନିକାଲ ଏଇଟା ହେଉଛି ଏଭିଡେନ୍ସ, ଯଦି ଏଇଟା ପ୍ରୁଫ୍ ହେଲା ନିଶ୍ଚିତ ଭାବରେ ଯେଉଁ ପଲିଟିକାଲ ପର୍ସନ୍ ସହ ତାଙ୍କ ନାଁରେ ଏଭିଡେନ୍ସ ଏଷ୍ଟାବ୍ଲିଶ୍ ହେବ, ଏଭିଡେନ୍ସ ଏଷ୍ଟାବ୍ଲିଶ୍ ହେଲେ 120ରେ ସେ ତାଙ୍କୁ ହୁଏତ ପୋଲିସ ଏଣ୍ଟାକଲ୍ କରିପାରେ। ଯଦି ନ ହେଇପାରିଲା ଏଇ ପାର୍ଟଟାକୁ ଯଦି ନ ହେଇପାରିଲା ତାହେଲେ ତାଙ୍କର କିଛି ଇନଭେଷ୍ଟିଗେସନ୍। କିନ୍ତୁ ରାଜନୈତିକ ଦଳ ବିବ୍ରତ ହେଉଛନ୍ତି କି, ଯେମିତି ରାଜନୀତି ଫାଇଦା ପାଇଁ, ରାଜନୀତି ଦଳ ପାର୍ଟି ଯେତେବେଳେ କରୁଛନ୍ତି ଡିସ୍ପ୍ୟୁଟ୍ ରାଇଜ୍ ହେଉଛି, ସମୀର ମହାନ୍ତି ଆପଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ କହିଲେ ଯେ ଗୋଟେ ଏଜେନ୍ସି ତଦନ୍ତ କରୁଛି ସେ କରୁ, ତ କାହିଁକି ନେତାମାନେ ବିବ୍ରତ, କାହିଁକି ଏତେ ସାମ୍ବାଦିକ ସମ୍ମିଳନୀ କାହିଁକି ଗଣମାଧ୍ୟମରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସାର୍ଟିଫିକେଟ ଦେଲେ ଯେ ପୋଲିସ ପ୍ରଶାସନ ଭଲ କାମ କରୁଛି। ବର୍ତ୍ତମାନ ଏଇଠି ଆମ ପ୍ରବକ୍ତା ସୁଲୋଚନା ଅପା ବି କହୁଛନ୍ତି ଯେ ସିଏ ଭଲ କାମ କରୁଛନ୍ତି। ଦେଶର ଆଇନ ଅନୁସାରେ ଜଣେ ଆକ୍ୟୁଜ୍ଡ କଷ୍ଟଡିରେ ଥିଲା ବେଳେ ସିଏ କେମିତି ତାର ଗଣମାଧ୍ୟମକୁ ଆସିଲା ତାକୁ ପୋଲିସ ଗଣମାଧ୍ୟମକୁ ଅନେକ ଏଭିଡେନ୍ସ ଆସେ, ଆପଣ ଜାଣିଥିବେ ଯେତେବେଳେ ଜେଲ ଭିତରୁ ଯେତେବେଳେ ଭିଡିଓ ଆସୁଛି, ନାଇଁ ସମୀର ମହାନ୍ତି ଗଣମାଧ୍ୟମକୁ ଅନେକ କଥା ଆସେ, ଆପଣ ଜାଣିଥିବେ ଇନଭେଷ୍ଟିଗେଟିଭ ଜର୍ନାଲିଷ୍ଟରେ ଅନେକ କଥା ଆସେ ସାମ୍ନାକୁ। ଟିକେ ସମୟ ଦିଆଯାଉ ପୋଲିସ, ଯଦି ସେ ପ୍ରାୟ ପଇସା ମେଡାଲ ହଉଛି ନା ନାହିଁ,
କୌଣସି ଭାବରେ ପୋଲିସ ଗୋଟେ ଅନ୍ୟାୟ ଭାବରେ କୌଣସି ପଲିଟିକାଲ ଲୋକର ଗୋଟେ ନ୍ୟାସନାଲ ପାର୍ଟିର ବାନ୍ଧିବନି ସେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ହଉ ଚାଲିଛି ଅପେକ୍ଷା କରାଯିବା ଦରକାର ଯେହେତୁ ଗୋଟେ ତଦନ୍ତକାରୀ ଏଜେନ୍ସି ତଦନ୍ତ କରୁଛି ସେଥିପାଇଁ ଆମେ ରାଜନୈତିକ ବୟାନବାଜି କରିବା ବ୍ୟସ୍ତ ବିବ୍ରତ ହେବା ଏହା ବୋଧହୁଏ ଜରୁରୀ ନୁହେଁ ବର୍ତ୍ତମାନ ସମୟରେ ଯାହା ଲାଗୁଛି ଏବଂ କଥା ହେଉଛି ଯେ ପୋଲିସ କୋଉ ଦିଗରେ ତଦନ୍ତ କରିବ ତା ଉପରେ ତ ଆଗାମୀ ସମୟରେ ନଜର ରଖୁଛି ଏବଂ ଗୋଲକ ମହାପାତ୍ରଙ୍କ ପ୍ରତି ଯୋଉ ଗୋଲକ ଧନ୍ଦାରେ ଫସିଯିବା କଥା କୁହାଯାଉଛି ତାହା କେତେ ବିପଦ ବଢୁଛି କିମ୍ବା ଅଡୁଆ ବଢୁଛି ତାହା ତ ସମୟ ଉପରେ ନଜର ରଖେ କିନ୍ତୁ ଭରସା କରିବା ଦରକାର ତଦନ୍ତକାରୀ ଏଜେନ୍ସି ଉପରେ ତାକୁ ସମୟ ଦେବା ଦରକାର ଯେ ତଦନ୍ତ ହଉ ଏବଂ ତଦନ୍ତରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ ଯେ କିଏ ପ୍ରକୃତରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ରହିଥିଲା ଯାହା ତାଙ୍କ ମା କହିଥିଲେ ଯେ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ରହିଛି ତ କେଉଁ ବଡ଼ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁ ଏ ଆଶା ମଧ୍ୟ ଗଣମାଧ୍ୟମ ରଖିବ ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା ନମସ୍କାର।